ନମସ୍କାର ସାଙ୍ଗମାନେ, ଚାଲନ୍ତୁ ବୁଲିଯିବା ବାଲିଯାତ୍ରା। କଟକ ବାଲିଯାତ୍ରା ନୁହେଁ ମ, ଆମ ଢେଙ୍କାନାଳର ନାଗେନା ବାଲିଯାତ୍ରା। ତ ଦେଖନ୍ତୁ, ମୁଁ ପହଞ୍ଚିଗଲି ବାଲିଯାତ୍ରା ଦେଖି। ତ ଆମେ ମନ୍ଦିର ଦର୍ଶନ ଏବେ କଲୁ, କାହିଁକିନା ମନ୍ଦିର ଦର୍ଶନ କରିସାରି ଆମେ ଯିବୁ ନଈକୁ। ବାଲୁକା ପୂଜା ଦେଖିସାରି ଆସିଲେ ଯାଇ ବାଲିଯାତ୍ରା ବୁଲିବୁ, କାହିଁକିନା ଦିନରେ ବାଲିଯାତ୍ରା ହୁଏନି, ରାତିରେ ହୁଏ। ରାତିରେ ଦେଖିଲେ ସିନା ମଜା ଲାଗିବ। ତ ଏବେ ଆମେ ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ ନଈ ପିଠାକୁ। ଦେଖନ୍ତୁ, ନଈ ପିଠାରେ କେତେ ଜଙ୍ଗଲ। ଏ ବାବାରେ, ହାତୀ ବାହାରିଯିବ ଯଦି ଆମର କ'ଣ ହବ ଜାଣିଛ ନା? କମେଣ୍ଟରେ କହିବେ ନିହାତି। ତ ଆମେ ପହଞ୍ଚିଗଲୁ ଏବେ ନଈରେ। ଦେଖନ୍ତୁ, ନଈରେ ଆମେ ଚାଲୁଛୁ, ନଈ ପାଖାପାଖି ହେଇଗଲୁ। ଦେଖନ୍ତୁ, ଲୋକ ଆସିବା ଆରମ୍ଭ ହେଇଗଲା। ଧୀରେ ଧୀରେ ଆସିବେ ଆଉ, କାହିଁକିନା ବେଶୀ ଲୋକ ଆସିନାହାନ୍ତି, ତ ଧୀରେ ଧୀରେ ଆସିବେ। ତ ଆମେ ପହଞ୍ଚିଗଲୁ ନଈ ତୁଠରେ। ତ ଏବେ ମୋ ଝିଅ ଟିକେ ଖେଳିବ ନଈ ତୁଠରେ। ଦେଖନ୍ତୁ, ସେ ଆଗେ ଟିକେ ପାଣିରେ ଚୁଲବୁଲ ନାୟିକା ନା, ଟିକେ ପାଣିରେ ଲାଗିଲା ତ ଟିକେ ଚୁଆ ଖୋଳିଲା। ଆପଣଙ୍କ ଆଡ଼େ ଚୁଆ ଖୋଳନ୍ତି ନା? ଦେଖନ୍ତୁ, ଆମ ମୋ ଝିଅ ଚୁଆ ଖୋଳି ଖାଲି ସେ ୱେଟ୍ କରି କରି କେତେ ଆଉ ୱେଟ୍ କରିବ, ତ ଚୁଆ ଖୋଳି ଖୋଳି ଚାରିଆଡ଼େ ପାଣି ବାହାର କରିଦେଲା। ତ ଏବେ ଆସିଗଲେ ଆମ କୀର୍ତ୍ତନ ମଣ୍ଡଳୀ। ତ କୀର୍ତ୍ତନ ହେଲା ପରେ ଏବେ ଆମର ମୁଖ୍ୟ ଅତିଥି ଆସିବେ। ସେ ହେଲେ ଶ୍ରୀଯୁକ୍ତ କୃଷ୍ଣ ପାତ୍ର, ଆମର MLA। ତ ସିଏ ଆସିଲା ପରେ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ଆମେ ପୂଜା ସାରି ଆସିଗଲୁ ବାଲିଯାତ୍ରା ବୁଲି। ଦେଖନ୍ତୁ, ଆମର କେତେ ସୁନ୍ଦର ବାଲୁକା ଶିଳ୍ପୀ ହେଇଛି। ତ ଏବେ ଆମେ ଚାଲିଲୁ ବୁଲାବୁଲି କରି। ଦେଖନ୍ତୁ, ଆମେ ସବୁଆଡ଼େ ଟିକେ ବୁଲାବୁଲି କରି ତ ଏବେ ଆମେ ଚାଲିଲୁ। ଟିକେ ଗୁପଚୁପ୍, ଚାଟ୍, ଲଙ୍କାଚପ୍ ଏସବୁ ଖାଇଲେ ସିନା ବାଲିଯାତ୍ରାର ମଜା ଆସିବ ନା? ଠିକ୍ କହିଲି ସାଙ୍ଗମାନେ? ତ ଏବେ ଆମେ ଖିଆପିଆ ସଇଲା, ଏବେ ଆମେ ବାହାରିଲୁ ଘରକୁ। ଯୋଉଠି ମଟର ନେଇ ବାଟରେ ଖାଇ ଖାଇ ଗଲେ ସିନା ମଜା ଲାଗିବ ନା? କ'ଣ କହିଲି ସାଙ୍ଗମାନେ? ରହିଲି, ବାଏ, ଜୟ ଜଗନ୍ନାଥ।